ପାନପୋ ଶବ ବ୍ୟବଚ୍ଛେଦ ଗୃହକୁ ପୂର୍ବତନ ତହସିଲଦାର ଜଣେ ପୂର୍ବତନ ଅମିନଙ୍କ ସ୍ତ୍ରୀ ନାଁରେ ପଟ୍ଟା କରିଦେବା ଘଟଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ପୂର୍ବତନ ତହସିଲଦାରକୁ ଗିରଫ କରିବା ଦାବି ନେଇ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଛି। ସିଧାସଳଖ ଦେଖୁଥିବେ ଦୃଶ୍ୟ କିଭଳି କଂଗ୍ରେସର କର୍ମକର୍ତ୍ତାମାନେ ନାରାବାଜି ଦେଉଛନ୍ତି, ଆଉ ଏଇ ଯେଉଁ ତହସିଲଦାର ବିରୋଧରେ ନାରାବାଜି ଦେଉଛନ୍ତି ଆଉ ତାଙ୍କୁ ଗିରଫ କରିବା ଦାବି କରିଛନ୍ତି। ତେବେ ଆଲୋଚନା କରିବା କଂଗ୍ରେସର ଯେଉଁ ନେତା ଅଛନ୍ତି ଜର ତିର୍କି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତ କ'ଣ କହିବେ ଗୋଟେ ତହସିଲଦାର ଗୋଟେ ଶବ ବ୍ୟବଚ୍ଛେଦ ଗୃହକୁ ବିକ୍ରି କରିଦେଇଛି। ଦେଖନ୍ତୁ, ଆମର ସାତ ମାସ ଭିତରେ ମାରସଞ୍ଜନ ସାହୁ ଯେଉଁ ତହସିଲଦାର ଥିଲେ ଅନେକ ଜମି କେଲେଙ୍କାରୀ ହୋଇଛି, ତାହିଁରେ ବହୁତ ଦିନରୁ ଥିଲା ଗୋଟେ ପେଣ୍ଡିଂ କେସ୍ଟା, ତାକୁ ଡିସପୋଜ୍ କରିଛି, ଯେଉଁଟାକି 2 ଏକର 79 ଡେସିମିଲ୍ ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଏକଦମ ପୁରା କେଉଁ ହିସାବରେ ତାଙ୍କର କଲେ, ବେଆଇନ ଭାବରେ, ଅତ୍ୟନ୍ତ ବେଆଇନ ଭାବରେ, ଯେହେତୁ ସେଟା ରଖିତ ଜମିଟା, ଏଇଟା ବିଲକୁଲ ମ୍ୟୁଟେସନ୍ ହୋଇପାରିବନି, ତାହାକୁ ତାଙ୍କର ମ୍ୟୁଟେସନ୍ କରିଛନ୍ତି। ତାପରେ ମ୍ୟୁଟେସନ୍ କଲା ପରେ ଯେଉଁଦିନ ସେ ରିଲିଭ୍ ହେବେ ସେଦିନ ତାକୁ ଫେର୍ କ୍ୟାନସଲ୍ କରିଛନ୍ତି Part 4। ତାପରେ ଆହୁରି ଅନେକ ଅଛି, ପାଞ୍ଚ ସାତ ମାସ ଭିତରେ ଅନେକ ଜାଗାଟା ଅଛି, ମୁଁ ଯାହା ଶୁଣା ହେଉଛି ବର୍ତ୍ତମାନ, ତାକୁ ବିଧିବଦ୍ଧ 7 ମାସ ତାଙ୍କର ଯଦି ଦାୟିତ୍ୱରେ ଥିଲେ ତାର ଗୋଟେ ତଦନ୍ତ କରାଯାଉ, ତାହେଲେ ପୁରା ଟୋଟାଲ୍ ଜିନିଷଟା ପର୍ଦ୍ଦାଫାସ ହୋଇପାରିବ। ସେଇ ଦାବି ନେଇକି ଆଜି ମାନ୍ୟବର ଆମେ ଦେଉଛୁ, ଜ୍ଞାପନପତ୍ର ଦେଉଛୁ, ଜିଲ୍ଲାପାଳଙ୍କୁ ଦେଉଛୁ, ADOଙ୍କ ଜରିଆରେ। ଆମେ ଆଶା କରୁଛୁ, ଯେହେତୁ ସେ IRS ପାଇଛି, ସେ ଗଲାଣି, ତାଙ୍କ ବିରୁଦ୍ଧରେ ପୁରା ଏଇ ଜାଗାରେ ଆମର, ଯେହେତୁ ଆମର ଏଇ ଜାଗାର ଯେତେ ସବୁ କେଲେଙ୍କାରି ହୋଇଛି, ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଗୋଟେ ଟ୍ରେନିଂ OS ଅଫିସର ଥିଲା, ଏବେ IRS ପାଇଛନ୍ତି, ଗୋଟେ ଟ୍ରେନିଂ OS ଅଫିସର ଯେତେବେଳେ ଏଭଳି ଏକ ଦୁର୍ନୀତି କରିପାରୁଛି କୋଟି କୋଟି ଟଙ୍କାର, ଗୋଟେ ସାମ୍ନାକୁ ଆସୁଛି, ଆହୁରି ମଧ୍ୟ ଆପଣ କହୁଛନ୍ତି ଅଛି ବୋଲି, ଏବେ IRS ପାଇଛନ୍ତି, ତ କ'ଣ କହିବେ? ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ବିଡ଼ମ୍ବନାର ବିଷୟ। ସାଧାରଣତଃ IAS ଅଫିସରଙ୍କ ଠାରୁ ବହୁତ କିଛି ଆଶା କରିଥାନ୍ତି ସାଧାରଣ ଲୋକେ, କିନ୍ତୁ ଏଠି ଏ ଯେଉଁ ମାନସ ରଞ୍ଜନ ସାହୁ ଏଠି ତହସିଲଦାର ଭାବେ ଜଏନ୍ କଲା ପରେ ଗୋଟେ ଆଶା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଥିଲା, କାରଣ ସୁନ୍ଦରଗଡ଼ ଜିଲ୍ଲାର ପୁଅ, ଏ ଜିଲ୍ଲା ପାଇଁ, ଏ ସହର ପାଇଁ କିଛି ଭଲ କାମ କରିବେ, କିନ୍ତୁ ଏଭଳି ଗୋଟେ ଡକାୟତ ସେ ବାହାରିଲା ଏବଂ ଆଜି ଯାହା ଦେଖାଯାଉଛି 20 କୋଟିର ଜମି, କି ସରକାରୀ ଜମି 20 କୋଟି ଯାହାର ମୂଲ୍ୟ, ତାକୁ ତହସିଲର ଜଣେ ପୂର୍ବତନ କର୍ମଚାରୀଙ୍କ ନାଁରେ କରିଦେଇକି ଯାଇଛନ୍ତି, ଏବଂ ସେଥିରେ ନେଣ ଦେଣ ମଧ୍ୟ ଠିକ୍ରେ ହୋଇପାରିଲାନି ବୋଲି ଲାଷ୍ଟ ମୋମେଣ୍ଟରେ ତାକୁ ଫେରି ସେ ପଟାକୁ ଖାରଜ କରିଛନ୍ତି। ନା ତାଙ୍କର ପଟା ଦେବାର ପାୱାର ଅଛି, ନା ଖାରଜ କରିବାର ପାୱାର ଅଛି, ତେଣୁ ଏଭଳି ଯେଉଁ କେଳଙ୍କାରୀ ଏଠି ଚାଲିଛି, ଏହାର ତଦନ୍ତ କରିବା ପାଇଁ ଆଜି କଂଗ୍ରେସ ତରଫରୁ ଆମେ ଆଦରଣୀୟ ଜର ତିର୍କୀଙ୍କ ନେତୃତ୍ୱରେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଶା କରୁଛୁ ଜିଲ୍ଲାପାଳ ଏହାର ତଦନ୍ତ କରିବେ। ଜିଲ୍ଲାପାଳଙ୍କ ନଜରରେ ଘଟଣା ଥିଲା, ତେବେ ତାକୁ ରିଲିଭ୍ କରିବା ଉଚିତ ନଥିଲା, ଏଭଳି ଅଫିସରକୁ ବରଖାସ୍ତ କରି ଗିରଫ କରିବା ଦରକାର, କ୍ରିମିନାଲ ପ୍ରୋସିଡିଂ ହେବା ଦରକାର ଏଇଭଳି ବଦମାସ, ଏଭଳି ନଷ୍ଟ ଚରିତ୍ର ଏବଂ ଏଭଳି ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ। ତେଣୁ କେଉଁ ପରିସ୍ଥିତିରେ ତାକୁ ରିଲିଭ୍ କରାହୋଇଛି ତାହାର ଜବାବ କେବଳ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଏଠି ଶହ ଶହ ବର୍ଷ ଧରି ଯେଉଁ ଆଦିବାସୀ ଦଳିତ ଲୋକମାନେ ଏଠି ବସବାସ କରୁଛନ୍ତି, ଯେଉଁମାନେ ଜାଗା ଜମି ଦେଇଛନ୍ତି, ଯେଉଁମାନଙ୍କ ଜାଗା ଜମିରେ ଇସ୍ପାତ କାରଖାନା ରାଉରକେଲା ସହର ଗଢ଼ି ଉଠିଛି, ତା ଭିତରୁ ଅନେକ ଲୋକ ଆଜି ଅଛନ୍ତି ରାଉରକେଲା ସହରରେ, ତାଙ୍କ ପାଇଁ ବାସୋପଯୋଗୀ ଘର ଖଣ୍ଡେ ନାହିଁ, ତାଙ୍କ କଥା ପ୍ରଶାସନ ବିଚାର କରୁନି, ଡକାୟତମାନଙ୍କୁ କୋଟି କୋଟି ଟଙ୍କା ଲାଞ୍ଚ ନେଇକି ଏମାନେ ରାତି ଅଧିଆ ବେଆଇନ ଭାବେ କରୁଛନ୍ତି, ଏହାର ପ୍ରତିବାଦ କରୁଛି କଂଗ୍ରେସ। ଆମେ ଆଶା କରୁଛୁ ସତର୍କ ହେବ ଜିଲ୍ଲା ପ୍ରଶାସନ, ନହେଲେ ଏହାର ପରିଣତି ଆଗାମୀ ଦିନରେ ଭୟଙ୍କର ହେବ। ନିଶ୍ଚିତ ଭାବେ, ତ କ'ଣ କହିବେ, ଯେଉଁ ବେଆଇନ କାମ ହୋଇଛି ତହସିଲଦାର କରିଛନ୍ତି, ଯେଉଁ ପାନପୋ ଶବ ବ୍ୟବଚ୍ଛେଦ ଗୃହକୁ ବି ଛାଡ଼ିଲେଣି, ଆଳୁ ଖୋଳୁ ଖୋଳୁ ସାରୁରେ ବାଜିଲା, ବର୍ତ୍ତମାନ ଆରମ୍ଭ ହେଲା। ଏଇଭଳି ସରକାରୀ ଅଫିସର ହେଉଛନ୍ତି ସାଧାରଣ ଜନତାଙ୍କର ରକ୍ଷକ, ଯଦି ସାଧାରଣ ଜନତା ଗରିବଙ୍କର ଏଇଭଳି ଯେଉଁ ଦେଖା ଦେଇଛି ବିଗତ ଦିନମାନଙ୍କରେ, ଯିଏ ଆମର IAS ପାଇକି ଯାଇଛନ୍ତି ପୂର୍ବତନ ତହସିଲଦାର, ଏଭଳି କେବଳ ପୂର୍ବତନ ତହସିଲଦାର ଜଣେ ନୁହନ୍ତି, ଅନେକ ଅଛନ୍ତି, ସେଇଭଳି ମାତ୍ରାରେ ଦେଖା ଦେଇଛି। ଆଜି ଆରମ୍ଭ କରିଛନ୍ତି ଆମର ଜିଲ୍ଲା କଂଗ୍ରେସ ଦଳର ମୁଖ୍ୟ ଦାଦା ଜଜ ଦାଦାଙ୍କ ନେତୃତ୍ୱରେ ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ କେବଳ ଆଜି କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ ସଜାଗ ସହିତ ପ୍ରତିଦିନ ଚାଲିବ, ଏବଂ ଯେଉଁମାନେ ଏଭଳି ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ଦଣ୍ଡ, ଅଧିକରୁ ଅଧିକ ଦଣ୍ଡ ପାଇବା ପାଇଁ, ଏବଂ ବିଗତ ଦିନମାନଙ୍କରେ ଯିଏ କରିବାକୁ ଚାହୁଁଥିଲେ ଏବଂ କରିକି ଯାଇଛନ୍ତି, ଆଗାମୀ ଦିନରେ ଯେଉଁମାନେ କରିବେ, ସେଇଥିପାଇଁ ଆଜି ଆମେ ଦାଦାଙ୍କ ନେତୃତ୍ୱରେ, ଜୟ ଦାଦାଙ୍କ ନେତୃତ୍ୱରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ମେମୋରାଣ୍ଡମ୍ ଦେଉଛୁ।
ଏବଂ ଭବିଷ୍ୟତରେ ଏଭଳି ଅନ୍ୟାୟ ଦୁର୍ନୀତି କାର୍ଯ୍ୟକ୍ରମ ନ ହେବା ପାଇଁ ଏବଂ ଯାହା ବି ଦୋଷୀ ଯାହା ଦୋଷ କରିଥିବେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବେ ଆମର ଆଜିର ଦାବି। ତ ଏବେ ସରକାରୀ ଜମିକି ବିକିକି ରାଉରକେଲାର ଗୋଟେ ସରକାରୀ ଜମିକୁ ପହିଲେ ପ୍ରଥମେ ଜବରଦଖଲ କରିବା ତାପରେ ବିକିବା ଆଉ ଘର ବନେଇକି ବିକିବା ଇଏ ରାଉରକେଲାର ଏକ ବ୍ୟବସାୟରେ ପରିଣତ ହେଇଗଲା। ଶୁଣନ୍ତୁ ଆଜ୍ଞା, ଯାହା ଆମେ କହୁଛୁ ଗରିବ ଜନସାଧାରଣ, ଯାହା ବୀରେନ ବାବୁ କହିଲେ ଗରିବ ଜନସାଧାରଣ ଖଣ୍ଡିଏ ଜମି ଟିକିଏ ନ ପାଇ ରହିଥିବା ବେଳେ ତହସିଲଦାର ଯେଉଁଭଳି ଭାବରେ କାମ କରିକି ଗଲେ ସିଏ ଏକଦମ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆଜି ଜଟ ତିର୍କୀଙ୍କ ନେତୃତ୍ୱରେ ଏ ବିରୋଧ କରୁଛୁ। ଆଉ ଯଦି ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଏଇ ସରକାର କିଛି କାର୍ଯ୍ୟାନୁଷ୍ଠାନ ନ ନେବେ ଇଏ ଭୟାବହ ଆନ୍ଦୋଳନ ହେବ। କାରଣ ସେ ଜଣେ ସରକାରୀ ଅଫିସର ହୋଇ ଯେଉଁ ଜନସାଧାରଣଙ୍କ ପାଇଁ କାମ କରିବା କଥା ସିଏ କରିନାହାନ୍ତି। ଯେଉଁ କଥା ବୀରେନ ବାବୁ ଆପଣଙ୍କୁ କହିଲେ, ତାଙ୍କର କର୍ମଚାରୀ ସେଇ ଆପଣ ତହସିଲ କର୍ମଚାରୀଙ୍କ ନାଁରେ ଗୁରାଏ ଜାଗା ଦେଇଦେଇଛନ୍ତି, ଯେଉଁମାନେ ଏଇଖାଣା ବାଣ୍ଟିକି ତାଙ୍କର ସବୁ ବିକୁଛନ୍ତି ବହୁତ ମୂଲ୍ୟରେ, ସେଥିପାଇଁ ଆମେ ବିରୋଧ କରୁଛୁ। ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ? ଦେଖନ୍ତୁ, ସୁନ୍ଦରଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେହେତୁ ଜନତାମାନଙ୍କର ଏ ଜାଗା, ଏଠି ମାନସ ରଞ୍ଜନ ସାହୁ ଏଇଟା କ'ଣ ତାଙ୍କ ବାପାଙ୍କର ଜାଗା ଥିଲା କି? ସେ କ'ଣ ପାଇଁ ଆଜି ଏ ସରକାରୀ ଜାଗାକୁ 20 କୋଟି ଟଙ୍କାରେ ଯେଉଁ ଦୁର୍ନୀତି କରିଛନ୍ତି ତାହା କଂଗ୍ରେସ କେବେ ହେଲେ ବରଦାସ୍ତ କରିବ ନାହିଁ। ତୁରନ୍ତ ସେମାନଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ କଂଗ୍ରେସ ଭୟାବହ କାମ କରିବ। ତ ଆପଣ ଶୁଣୁଥିଲେ ଅର୍ଗସର ଖବର ପ୍ରସାରଣ ପରେ ଅର୍ଗସ ଯେଉଁ ସାମ୍ନାକୁ ଆଣିଥିଲା ପାନପୋ ଶବ ବ୍ୟବଚ୍ଛେଦ ଗୃହକୁ, ଯେଉଁ ତହସିଲଦାର ମାନସ ରଞ୍ଜନ ସାହୁ, ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁ ଜଣେ ଲୋକ ନାଁରେ ପଟ୍ଟା କରାଇ ଦେଇଛନ୍ତି, ଆଉ ଏ ଘଟଣା ଯେତେବେଳେ ସାମ୍ନାକୁ ଆଣିଥିଲା ଅର୍ଗସ ତାପରେ ସେ ପଟ୍ଟାକୁ କ୍ୟାନସଲ୍ କରାଯାଇଥିଲା। ତେବେ ଉଭୟ ବେଆଇନ କାମ, ଏହି ଉଭୟ ବେଆଇନ କାମ କିଭଳି ଭାବରେ ସେ ଜଣେ ପୂର୍ବତନ ତହସିଲଦାର କରିପାରିଲେ ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଏଇ ଗୋଟେ ଜମି ନୁହେଁ, ଦୀର୍ଘ 7.5 ମାସ ତାଙ୍କ ଚାକିରି କାଳ ଭିତରେ ସେ ଅନ୍ୟାନ୍ୟ ମଧ୍ୟ ଅନେକ ଜାଗାକୁ ଏମିତି ବିକ୍ରି କରିଥିବାର ଯାହା ଅଭିଯୋଗ ଆଣିଛନ୍ତି କଂଗ୍ରେସର କର୍ମକର୍ତ୍ତାମାନେ। ଆଉ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଉକ୍ତ ତହସିଲଦାର ଯେଉଁ ରହିଛନ୍ତି ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁ, ତାଙ୍କ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅକ୍ଲରୁ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।